ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ତୃତୀୟା। ତୃତୀୟାରେ ମାନେ ଆଜି ଓଡ଼ିଶାର ଚାଷୀମାନଙ୍କର ଆଜି ବଡ଼ ପର୍ବ। ଆଉ ଆଜି ହେଉଛି ତୃତୀୟା, ମାନେ ଚାଷୀମାନେ ଯାହା ବିହନ ନିଅନ୍ତି, ଆଜି ତାଙ୍କ ବିଲରେ ଅନୁକୂଳ କରନ୍ତି। ଆଉ ଅନୁକୂଳ କଲେ ମା ବସୁଧା ମା ସନ୍ତୁଷ୍ଟ ହୁଅନ୍ତି। ଆଉ ଭୋଗରାଗ କରି ମାଆଙ୍କୁ ସନ୍ତୁଷ୍ଟ କରି ପୂଜା କରି ମନସ୍କାମନା ପୂର୍ଣ୍ଣ ହୁଏ। ମାଆଙ୍କ କୃପାରୁ ମନସ୍କାମନା ସମସ୍ତଙ୍କ ପୂର୍ଣ୍ଣ ହୁଏ। ଆଉ ତୃତୀୟା ବୋଲିକିନା ସବୁ ଚାଷୀ ଯେଝା ବିଲରେ ଯେଝା ଅନୁକୂଳ ଧାନ ନେଇକି ଯାଆନ୍ତି। ଆଉ ଚାଷୀମାନଙ୍କର ଆଜି କେତେ ଖୁସି ଆଉ ଉତ୍ସାହ, ଆଜି ଏତେ ବଡ଼ ପର୍ବ। ଆଉ ତୃତୀୟା ହେଉଛି ମାନେ ଓଡ଼ିଶାର ସବୁ ଚାଷୀମାନଙ୍କର ଆଜି ଚାଷୀମାନଙ୍କ ପର୍ବ ଆଜି। ଆଉ ତୃତୀୟାରେ ମାନେ ପ୍ରଭୁଙ୍କର, ମହାପ୍ରଭୁଙ୍କର ଚକ ଆଜି ଅନୁକୂଳ ହୁଏ। ଆଉ ଆଜି ମୋ ତରଫରୁ, ପୂଜା ବ୍ଲଗ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ତୃତୀୟା ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଆମ ବାପା ବାହାରିଲେଣି, ଚାଲନ୍ତୁ ଦେଖିବା। ତୃତୀୟାରେ ବିହନ ନେଇକି ବାହାରିଲେଣି। ଆମ ବାପା ବି ଗୋଟେ ଚାଷୀ, ଆଜି ବି ଅନୁକୂଳ କରିବେ। ଆମର ବି ଗୋଟେ ପର୍ବ ଆଜି। ଆଉ ଖୁସି ଲାଗୁଛି। ବାପା ସକାଳୁ ସକାଳୁ ଉଠିକି ତାଙ୍କ କାମ କରି ରେଡ଼ି ହେଇସାରିଲେଣି, ଯିବେ ପିଲା ବିହନ ନେଇ ଅନୁକୂଳ କରିବା ପାଇଁ। ଚାଲନ୍ତୁ ଦେଖିବା। ଦୁଆର ମୁହଁ ସବୁ ଧୋଇ ଧାଇ ଦେଇଛି। ଆଉ କାହିଁକି ନା ଆଜି ତୃତୀୟା। ତୃତୀୟାରେ ମାନେ ଚାଷୀମାନଙ୍କର ବଡ଼ ପର୍ବ। ଆଉ ଏଇଟା ହେଉଛି ଚାଷୀଙ୍କର ପ୍ରଥମ ଅନୁକୂଳ। ବାପା ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଗଲେଣି, ଯୋଗାଡ଼ କଲେଣି। ଆଉ ବିଲକୁ ଅନୁକୂଳ ଧାନ ଯିବ। ବାପା ଗାଧେଇକି ଆସିକି ଟୋକେଇ ସବୁ ଧାନ ବିହନ ସବୁ ରଖିଦେଇଛନ୍ତି। ସିନ୍ଦୁର ଫିନ୍ଦୁର ଚିତା ଫିତା ଲଗେଇକି ଥୋଇଛନ୍ତି ଗାଧେଇକି। ଆଉ ଅନୁକୂଳ ପାଇଁ ଯିବେ। ବାପା ଲୁଗା ପିନ୍ଧିଲେଣି ପୂଜା ପାଇଁ। ଆଉ ଧଳା ଲୁଗା ପିନ୍ଧିକି ଅନୁକୂଳ କରିବାକୁ ଯିବେ। ଏବେ କଳସ ବସେଇଦେବା। ବାପା ବାହାରିବେ, ଏବେ କଳସ ବସେଇଦେବା। କାହିଁକି ନା କଳସ ଚାହିଁକି ଗଲେ ସବୁ ଶୁଭ ହୁଏ। ବାପା, ଏଇଟା ତୃତୀୟା ଟା କ'ଣ ଚାଷୀମାନଙ୍କର? ଏଇଟା ଚାଷୀଙ୍କର ବର୍ଷକର ପ୍ରଥମ ବିହନ ଅନୁକୂଳ ଆଜି। ତେଣୁ ଆମେ ଆଜି ଅକ୍ଷୟ ତୃତୀୟାରେ ସବୁ ଚାଷୀମାନେ ତାଙ୍କର ବିହନ ନେଇ ବିଲରେ ଅନୁକୂଳ କରିକି ଆସିବେ। ଆଉ ଚାଷୀମାନଙ୍କର ଏଇଟା ବଡ଼ ପର୍ବ। ବସୁଧା ମାଙ୍କୁ ପୂଜା କରି ଆସି ଭଲ କ୍ଷେତରେ ଭଲ ଫସଲ ହଉ ମାନେ ସେ କରିକି ଆସିବେ। ଆଉ ବାପା ଏବେ ଗଲେ ବିଲକୁ ଅକ୍ଷିମୁଠି। ବାପା ଅନୁକୂଳ କରିକି ଆସିଲେ। ବାପା, ପୂଜା କରିକି ଆସିଲ? ହଁ, ପୂଜା କରି ଆସିଲେ। ବାପା ବିହନ ଅନୁକୂଳ ଚାଷୀର ଆଜି ପର୍ବ ଅକ୍ଷୟ ତୃତୀୟା। ଆଜି ବିହନ ଅନୁକୂଳ କ୍ଷେତରେ ମାଙ୍କୁ ଜଣେଇକି ଆସିଲି ପ୍ରଣାମ କରି। ଏ ବର୍ଷ ପାଇଁ ଏମିତି ମନ ଆନନ୍ଦରେ ଚାଷ ହସି ଉଠୁ ଆଉ। ବାପା ପୂଜା ମା କରିକି ଲକ୍ଷ୍ମୀ। ଆସିଲେ, ଅନୁକୂଳ କରିକି ଆସିଲେ। ଆଜି ବଡ଼ ଅନୁକୂଳ ଚାଷୀମାନଙ୍କର। ଆଉ ଆଜି ଜାଣିକିରି ତାଙ୍କର ଅନୁକୂଳ ହଏ ଚାଷ। ବର୍ଷକ ଖାଦ୍ୟ ଯୋଗାଡ଼ ହବ ଏଇ ଫସଲରୁ। ଆଜି ଯାହା ସବୁ ଭଲ ବେଳ ହବ, ଚାଷୀମାନେ ଆଶା କରିଥାନ୍ତି। 36 କୋଟି ଜୀବଜନ୍ତୁ ବି ଖାଇବେ। ଆଉ ଏଇ ଚାଷୀ ହାତକୁ ଅନେଇଥାନ୍ତି ନା। ଆଉ ଚାଷୀ ଆଉ ଆଜି ତାଙ୍କର ଅନୁକୂଳ ହଏ। ଆଉ ତ ବିହନ କୋଉଦିନ ବୁଣା ହବ, ସେ କଥା କହି ହଉନି। ଆଜି ତାଙ୍କର ବଡ଼ ପରବ। ପିଠା ହଏ ଆଉ ଡାଲି, ଭାତ, କ୍ଷୀରି, ଯିଏ ଯେଉଁ ପ୍ରକାର ଯେତେ ପ୍ରକାର କରିକି ଖାଆନ୍ତି। ଆଉ ଆଜି ଗୋଟେ ବଡ଼ ଅନୁକୂଳ ତୃତୀୟାରେ। ଯିଏ ଘରର ଗାର୍ଡ଼ିଆନ, ସେ ତାଙ୍କର ନେଇକି ଚାଷ ଅନୁକୂଳ କରିକିରି ଆସନ୍ତି ବିଲରେ। ନଙ୍ଗଳ ନୁହା ନେବେ ଆଉ ଧାନ ଗଉଣୀ ବେତୁଲିରେ ନେଇକି ଯିବେ ଦୁଇଟା। ଆଉ ସେ ଖୋଳିକି ଧାନ ଦୁଇଟା ପକେଇକି ଆସିବେ ଆଉ ଶୀତଳ କରିବେ। ଆଉ ଏମିତି। ଆଉ ଜୟ ଜଗନ୍ନାଥ। ଆମ ବାପା ବି ଅନୁକୂଳ ସକାଳୁ ସକାଳୁ କରିକି ଆସିଲେଣି। ଆଉ ପିଠା ବଟା ଆଜି ଆଣ, ପିଠା କରିକି ଦେବି ଯାଉଛି। କାହିଁକିନା ପ୍ରଥମ ଅନୁକୂଳ କରିକି ଆସିଲେ ବାପା ଆମର ପିଠା ଖାଆନ୍ତି। ଆଉ ଭୋଗ କରିକି ଆସିଛନ୍ତି। ଆଉ ବାପା ତାଙ୍କର ବେତୁଲି ସଜାଡ଼ି ସାରିଲେଣି, ଥୋଉଛନ୍ତି। ଅନୁକୂଳ କରିକି ଆସିକି ବେତୁଲି ସଜାଡ଼ି ଥୋଇବେ। ଆଉ ଗରମ ପାଣି କରିକି ଦେବି। ବୋଉ ବାପା ଉଠିଲେଣି।